ଆଜି ଶୁଣିବା କୃଷ୍ଣଚରଣ ବେହେରାଙ୍କ କ୍ଷୁଦ୍ର ଗଳ୍ପ ନାରୀ ମେଧର ଦ୍ୱିତୀୟ ତଥା ଅନ୍ତିମ ଭାଗ 21/6/1985। ଆଜି ମୋତେ ବିରାଜ ଏକାନ୍ତରେ କହିଲେ, ବାପା ମାଙ୍କର ମତିଗତି ତ ଦେଖୁଛ, ପୁଅଟିଏ ପାଇଁ ସେମାନେ ପାଗଳ, ବଂଶରକ୍ଷାର ଚିନ୍ତା ସେମାନଙ୍କୁ ବରାବର ଘାରିଛି। ମୁଁ ପଚାରିଲି, କାହିଁକି ଝିଅମାନେ କ'ଣ ବଂଶରକ୍ଷା କରିପାରିବେ ନାହିଁ? ବିରାଜ ଉତ୍ତର ଦେଲେ, ଝିଅମାନେ ପାରିବେ ଯେ, ତଥାପି ଆମର ପ୍ରଚଳିତ ସମାଜ ବ୍ୟବସ୍ଥା ଯେପରି, ତହିଁରେ ମୁଁ ବାଧା ଦେଇ କହିଲି, ତମ ଭଳି ରାଜନୀତିଜ୍ଞମାନେ ଚାହିଁଲେ ସମାଜ ବ୍ୟବସ୍ଥାକୁ ସହଜରେ ବଦଳାଇ ଦେଇପାରିବେ। କଥାର ମୋଡ଼ ବଦଳାଇ ବିରାଜ କହିଲେ, କାଲି ସନ୍ଧ୍ୟାରେ ତମର କିଛି ପ୍ରୋଗ୍ରାମ ରଖିବ ନାହିଁ, କାଲି ଡକ୍ଟର ଦାସଙ୍କ କ୍ଲିନିକକୁ ଟିକେ ଯିବା, ତମକୁ ଥରେ ପରୀକ୍ଷା କରି ଦେଖିବା। ଡାକ୍ତର ଦାସଙ୍କ କ୍ଲିନିକ ମୋତେ ଆକାଶରୁ ପଡ଼ିଲା ପରି ଲାଗିଲା। ସେ କ୍ଲିନିକ କଥା ଆଗରୁ ଜାଣିଥିଲି, ସହରରେ ଏବେ ତାହାର ଭାରି ନାମ ଡାକ, ମାତୃ ଗର୍ଭରେ ଥିବା ଭ୍ରୂଣର ଲିଙ୍ଗ ନିରୂପଣ ସେଠି ସହଜରେ ହୋଇପାରୁଛି। କି ହଟ ହଟା, ମୋତେ ପୁଣି ସେଠିକି ଯିବାକୁ ପଡ଼ିବ? ମୁଁ ବିରାଜଙ୍କୁ ପଚାରିଲି, ସେ ପରୀକ୍ଷାରେ କ'ଣ ଯାଏ ଆସେ? ଯଦି ପରୀକ୍ଷାରୁ ଜଣାପଡ଼େ ଯେ ପୁଣି ଝିଅଟିଏ ଆସୁଛି, ତାହେଲେ ଡାକ୍ତର ଦାସ ତାକୁ ପୁଅ କରିଦେଇପାରିବେ କି? ବିରାଜ ହଠାତ୍ କିଛି ଉତ୍ତର ଦେଇପାରିଲେ ନାହିଁ। କିଛି କ୍ଷଣ ଭାବି ଭାବି କହିଲେ, ଝିଅକୁ ପୁଅ କରିହେବ ନାହିଁ ସତ, କିନ୍ତୁ ତଥାପି, ମୁଁ କହିଲି, କିନ୍ତୁ ଆଉ ତଥାପିର ମାନେ କ'ଣ ବୁଝିପାରୁନାହିଁ। ଧରାଯାଉ ଏ ତୃତୀୟ ଗର୍ଭରେ ପୁଣି ଆମେ ଝିଅଟିଏ ପାଇଲେ, ସେ ତିନି ଝିଅକୁ ଆମେ ଲାଗିପଡ଼ି ମଣିଷ କରିବା, ସେଇମାନେ ଆମର ମାନମର୍ଯ୍ୟାଦା ବଢ଼ାଇବେ, ଆମର ବଂଶରକ୍ଷା କରିବେ। ବିରାଜ କହିଲେ, ତାହା ଠିକ୍ ଯେ, କିନ୍ତୁ ବାପା ମା ଆତ୍ମୀୟ ସ୍ୱଜନଙ୍କର ଅଶାନ୍ତି ଅସନ୍ତୋଷ ପ୍ରତି ତ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। 26/6/85 ବିରାଜଙ୍କର ଅନୁରୋଧ ଉପରୋଧ ଏଡ଼ାଇ ନପାରି ଡାକ୍ତର ଦାସଙ୍କ କ୍ଲିନିକକୁ ଗଲେ। ଭ୍ରୂଣ ପରୀକ୍ଷାରୁ ଜଣାପଡ଼ିଲା ଯେ ତାହା ପୁଅ ନୁହେଁ, ଝିଅ। ହେ ଭଗବାନ, ମୋ ଭାଗ୍ୟରେ ଯଦି ପୁଅଟିଏ ନାହିଁ, ତାହେଲେ ମୋତେ ଏପରି ଶାଶୁ ଶ୍ୱଶୁରଙ୍କର ପାଲରେ ପକାଇଲ କାହିଁକି? ବିରାଜଙ୍କ ମତିଗତିରେ ମଧ୍ୟ ବର୍ତ୍ତମାନ ମୁଁ ପରିବର୍ତ୍ତନ ଲକ୍ଷ୍ୟ କରୁଛି। ଗର୍ଭପାତ କରାଇଦେବା ପାଇଁ ସେ ଗତ 2 ଦିନ ହେଲା ମୋତେ ଲଗାଇଛନ୍ତି। ଗର୍ଭପାତ, ଭ୍ରୂଣ ହତ୍ୟା, ଜୀବନ ନାଶ, ହା ହତସ୍ମି, ମୁଁ କରିବି କ'ଣ? ଶାଶୁ ଶ୍ୱଶୁର ଏକଥା ଜାଣିଲେ ମୋତେ ତ କୋଳେଇ କୁଟି ଝୁଣି ଖାଇଯିବେ। ପୁଅ କ'ଣ ସତରେ ଅପରିହାର୍ଯ୍ୟ? ଝିଅ କ'ଣ ପ୍ରକୃତରେ ଅନାବଶ୍ୟକ? କାହିଁ, ମୋ ନିଜର ବାପା ମା ତ ଆମ ଦୁଇ ଭଉଣୀଙ୍କୁ କେବେ ହେଲେ ଅନାବଶ୍ୟକ ଭାବିନାହାନ୍ତି। ଆମର ଏକମାତ୍ର ଭାଇ ସ୍କୁଟର ଦୁର୍ଘଟଣାରେ ଅକାଳରେ ମୃତ୍ୟୁବରଣ କଲା। ବାପା ମା ଆମ ଦୁହିଁକୁ ମଣିଷ କଲେ, ଉଚ୍ଚ ଶିକ୍ଷା ଦେଲେ, ଭଲ ଚାକିରି ମଧ୍ୟ କରାଇଦେଲେ। ବଡ଼ ଭଉଣୀ ଏବେ ମେଡିକାଲ କଲେଜରେ ଗାଇନିକ ପ୍ରଫେସର, ମୁଁ ସରକାରୀ କଲେଜରେ ତର୍କଶାସ୍ତ୍ରରେ ଅଧ୍ୟାପିକା। ଆମ ଦୁହିଁଙ୍କର ବାପା ମା ପୁଅଠାରୁ ଉଣା ମନେ କରନ୍ତି ନାହିଁ। ଶାଶୁ ଶ୍ୱଶୁରଙ୍କର କଦର୍ଯ୍ୟ ମତିଗତି ଏବଂ ବିରାଜଙ୍କର ସେହି ଭୟଙ୍କର ଇଚ୍ଛା ବିଷୟରେ ନୀତା ବାପାକୁ ଜଣାଇଲି। ବାପାଙ୍କୁ ଏ ବିଷୟରେ ଚିଠି ଲେଖି ଜଣାଇବା ଠିକ୍ ହେବ କି? ନା ନା, ବାପା ମାଙ୍କୁ ଏ ବୁଢ଼ା ବୟସରେ ମୋ କଥା ଘେନି ବିବ୍ରତ ଆଉ ବିଚଳିତ କରିବା ଉଚିତ ହେବ ନାହିଁ। 29/6/85 ଭୋର 4 ବିରାଜ ଝଡ଼ ପରି ଘରୁ ବାହାରିଗଲେ କ୍ରୋଧ ଓ ବିରକ୍ତିରେ। ସାରା ରାତି ଆମେ ଶୋଇନୁ, ଆଲୋଚନା, କଥା କଟାକଟି, ରାଗରୋଷାରେ ରାତିଟା କେମିତି କଟିଗଲା ଜାଣିପାରିଲେ ନାହିଁ। ବିରାଜ କହିଲେ, ସବୁ ଦିଗରୁ ବିଚାର କରି ଦେଖିଲେ ବର୍ତ୍ତମାନ ଗର୍ଭପାତ କରାଇଦେବା ହିଁ ଠିକ୍ ହେବ, ତହିଁରେ ଲାଭ ଛଡ଼ା କ୍ଷତି ନାହିଁ, ତମେ ଏଥିରେ ରାଜି ହୋଇଯାଉ ମିତା। ମୁଁ ଉତ୍ତର ଦେଲି, କ୍ଷତି ନାହିଁ କିପରି? ଗର୍ଭପାତର ପରିଣାମ ଭୟାବହ ହୋଇପାରେ, ମୋ ଜୀବନ ବିପନ୍ନ ହୋଇପାରେ, ମୁଁ ମରିଗଲେ ତମର କି ବାପାଙ୍କର କିଛି ଚାୟାସ ନାହିଁ, କିନ୍ତୁ ମୋର ବାଳୁତ ଝିଅ ଦୁଇଟିଙ୍କୁ ଦେଖିବ କିଏ? ପୁଣି ଗର୍ଭପାତରେ ଗର୍ଭର ନୈତିକତାର ପ୍ରଶ୍ନ ଜଡ଼ିତ, ମା ହିସାବରେ ମୋର ଇମୋସନ ସେଣ୍ଟିମେଣ୍ଟର ପ୍ରଶ୍ନ ଜଡ଼ିତ, ସେଥିପ୍ରତି ତମେ ଆଖି ବୁଝି ଦେଇପାରିବ ନାହିଁ। ବିରାଜ ଯୁକ୍ତି କଲେ, ଡାକ୍ତରଙ୍କ ମତରେ ଗର୍ଭପାତରେ ଆଦୌ ବିପଦ ନାହିଁ, ବହୁ ସ୍ତ୍ରୀ ଲୋକ ଅବାଞ୍ଛନୀୟ ମାତୃତ୍ୱରୁ ରକ୍ଷା ପାଇବା ପାଇଁ ଏବେ ତାହା ନିର୍ବିଘ୍ନରେ କରାଉଛନ୍ତି। ଅଳ୍ପ କାଳ ମଧ୍ୟରେ ତମେ ବାରମ୍ବାର ଗର୍ଭଧାରଣ କରିଥିବାରୁ ତମର ସ୍ୱାସ୍ଥ୍ୟ ଆଉ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି, ପୁଣି ଝିଅମାନଙ୍କୁ ଘେନି ଆମର ଭବିଷ୍ୟତ ଦାୟ ଦାୟିତ୍ୱ ବଢ଼ିବାର ଲାଗିଛି, ସେମାନଙ୍କର ଶିକ୍ଷା ଦୀକ୍ଷା ବାହାପୁଆଣି ଏହା ବୋଧହୁଏ ତମେ ହୃଦୟଙ୍ଗମ କରିପାରୁନାହଁ। ଦୁଃଖ ଓ ବିରକ୍ତିରେ ମୁଁ ଅସ୍ଥିର ହୋଇପଡ଼ିଲି, କହିଲି, ମୋର ମାତୃତ୍ୱ ଅବାଞ୍ଛନୀୟ କି ଅବୈଧ ନୁହେଁ, ତମେ ମୋତେ ମାଫ କର, ମୁଁ ଏବର୍ଷନ କରିପାରିବି ନାହିଁ, ଝିଅମାନଙ୍କର ଭବିଷ୍ୟତ ଦାୟ ଦାୟିତ୍ୱ ମୁଁ ତମ ଉପରେ ଦେଉନାହିଁ, ସେ ଦାୟିତ୍ୱ ମୁଁ ନେବି, ତମେ ଖାଲି ମୋ ପାଖରେ ଠିଆ ହୋଇ ମୋତେ ଶକ୍ତି ଆଉ ସାହସ ଦିଅ। ତମେ ରାଜନୀତି ବିଜ୍ଞାନ ପଢ଼ିଛ, ନିଜେ ପୁଣି ନେତା ହୋଇଛ, ନାରୀ ସମ୍ମିଳନୀରେ ନାରୀ ସମାଜର ଉନ୍ନତି ପାଇଁ, ନାରୀ ପୁରୁଷ ଭିତରେ ଥିବା ଭେଦଭାବ ଦୂର କରିବା ପାଇଁ ବକ୍ତୃତାର ବଡ଼ ବଡ଼ ଆଦର୍ଶର କଥା କହିଛ, ଏବେ ତମେ ନିଜ କଥାର ବିରୁଦ୍ଧାଚରଣ କରୁଛ କେମିତି? ନେତାମାନେ କ'ଣ କହନ୍ତି ଗୋଟାଏ ଆଉ କରନ୍ତି ତାର ଓଲଟା? ବିରାଜଙ୍କର ମୁହଁଟା ଲାଲ ହୋଇପଡ଼ିଲା ରାଗରେ,
क्रोध और लज्जा उभय बोधहुए निरुत्तर कर रखिला। मु कहिले देशरे कन्या भ्रूण हत्या बंद करिबा पई तमे स्लोगान देउछ, एणे निज घरे कन्या भ्रूण हत्या पई मते बाध्य करुछ। चारियाडे एपरी कार्य चलिले ए देश मनुष्यर बासयोग्य होई रहिब त? ए समाज रे कोन केवल पुरुष माने रहिबे, नारी माने कोन ए देश रे अदरकारी अवांछनीय? विराज राग तमतम होई बिछणारु उठि पडिले एवं घर बाहर जिबा पई द्वार कबाट खोलिले। जीवा पूर्व मत कही गले जहाँ करुच कर तुमर इच्छा, यार परिणाम तुमको भोग करने को मत से दोष देवना। हठात उठी जा घर कबाड़ झरका सब भलक बंद करदे। नीता बापा को चिठी खंडे लिखी सब कथा जनईदेली। गीता और रीता को से मनस कर बापा माँ को मोर मन कथा से ही बुझाई कह रे हतभागिनी अनागत शिशु तोते निष्ठुर समाज बंचवाक देवना। मोर दुख तोते मुझ रक्षा कर 10 मास गर्भर धरी तोते जन्म देवार जंत्रणामय आनंद मु लाभ करि पर नाही रे, मते तो क्षमा कर देबु। मु वर्तमान एक प्रकार निश्चिंत। से दिन संध्या रे श्मशान रे अध्यापिका मीता महंतिंकर शव दाह होबाकु जाउची। हठात पुलिस आसी जुई भीतर शवटी को उद्धार कले एवं शव व्यवच्छेद पई मेडिकल कॉलेज हॉस्पिटल को पठाई देले। विराज बाबूंकर घर खानतलाश करी पुलिस अध्यापिका महंतिंकर डायरीटी पाइले एवं से डायरी मिलता तथ्य भित्तिरे केस टाए रुजु कले।